Hello students, welcome to Shrikrishna online class. ପିଲାମାନେ, ଫାଷ୍ଟ ସେମିଷ୍ଟାର ବା ତୁମର ଯେଉଁ ଫ୍ରେସର ପିଲା, ଯେଉଁମାନେ 10ମ ପରେ ଡିପ୍ଲୋମା ଆପ୍ଲାଏ କରିଥିଲ, ତାଙ୍କର ମେରିଟ୍ ଲିଷ୍ଟ ବାହାରି ସାରିଛି। ଏବେ 12ଟା 24 ବାଜିଛି। ଜଷ୍ଟ ଏଇ 10 ମିନିଟ୍ ଖଣ୍ଡ ଆସିବ। ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ଛାଡ଼ି ସାରିଛି। ଏ ଭିଡ଼ିଓଟି ହେଲା ତୁମମାନେ ତୁମର ର୍ୟାଙ୍କ କିପରି ଦେଖିପାରିବ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। କୌଣସି ବି ଭୁଲ କରିବନି, ର୍ୟାଙ୍କ ଆରାମରେ ଦେଖିପାରିବ, ଭଲସେ ଦେଖିପାରିବ। ହେଲା, କିପରି ଦେଖିପାରିବ ମୁଁ ତୁମକୁ କହିଦେଉଛି। ପ୍ରଥମେ ସାମ୍ ଓଡ଼ିଶାକୁ ଯିବ। ସାମ୍ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ତୁମମାନେ ଡିପ୍ଲୋମାର ୱେବସାଇଟ୍କି ଯିବ। ଡିପ୍ଲୋମା ୱେବସାଇଟ୍ ତଳକୁ ଗଲା ପରେ ଏଇଠି ଲେଖା ହେଇଥିବ ଡିପ୍ଲୋମା ପଲିଟେକ୍ନିକ୍। ପଲିଟେକ୍ନିକ୍ ଗଲା ପରେ ପିଲାମାନେ, ତୁମମାନେ ଏଇଠି ଦେଖାଯାଉଥିବ କ'ଣ ନା ମେରିଟ୍ ଲିଷ୍ଟ ଫାଷ୍ଟ ସେମ୍। ଏଇଠାରେ ହିଁ କ୍ଲିକ୍ କରିବ। କିପରି ର୍ୟାଙ୍କ କାର୍ଡ଼ ଡାଉନଲୋଡ଼୍ କରିବ? ଏଇଭଳି ଭାବରେ ଡାଉନଲୋଡ଼୍ କରିବ। ଏଇ ବାରକୋଡ଼୍ ଜାଗାରେ କେଉଁ ନମ୍ବର ଦେବ, ମୁଁ ତୁମକୁ କହୁଛି। ବାରକୋଡ଼୍ ଜାଗାରେ କେଉଁ ନମ୍ବର ଦେବ? ବାରକୋଡ଼୍ ଜାଗାରେ, ପିଲାମାନେ ଧ୍ୟାନ ଦେଇକି ଶୁଣ, ବାରକୋଡ଼୍ ଜାଗାରେ କେଉଁ ନମ୍ବର ଦେବ? ଏଇଟା ହେଲା ତୁମର ଧର ସମସ୍ତଙ୍କର ଏଇଭଳିଆ ଗୋଟେ ଆପ୍ଲିକେସନ୍ ଫର୍ମ ଆସିଥିବ। ଏଇ ଆପ୍ଲିକେସନ୍ ଫର୍ମରେ ଯେଉଁ ଉପରେ ଯେଉଁ ଲେଖା ହେଇଛି ଦେଖ, ଉପରେ ଯେଉଁ ଏଇ ଯେଉଁ ନମ୍ବରଟି ଲେଖା ହେଇଛି ଏଇଠାରେ ଦେଖ, ଏଇ ନମ୍ବରଟିକୁ ତୁମମାନେ ଏଠୁ କପି କରିବ। କପି କରିବ ବା ତୁମ ଖାତାରେ ଗୋଟେ ଲେଖିନେବ। ଲେଖିଲା ପରେ ତୁମମାନେ ଯିବ ପୁଣି କେଉଁଠିକି ନା ଯିବ ଡିପ୍ଲୋମାର ୱେବସାଇଟ୍କୁ ଯିବ। ଗଲା ପରେ ଏଇ ଯେଉଁ ବାରକୋଡ଼୍ ଜାଗାରେ ତୁମେ ସେଇ ନମ୍ବରଟିକି, ଯେଉଁଠି ଲେଖା ହେଇଥିଲା ତୁମର ଯେଉଁ ଆପ୍ଲିକେସନ୍ ଯେତେବେଳେ ଫର୍ମ ପକାଇଥିଲ, କ୍ୟାଫେ ଫର୍ମରେ ଯେଉଁଠି ଲେଖା ହେଇଥିଲା, ଏବେ ଦେଖେଇଲି ଯେଉଁ ଫଟୋଟା, ସେଇ ଫଟୋଟା ସମସ୍ତଙ୍କ ପାଖରେ ଥିବ। ସେଇ ନମ୍ବରଟା ଆଣିକି ଏଇଠି ପକାଇଦେବ। ତାପରେ ଏଇଠି ଶୋ ବଟନ୍ ଯେଉଁ ଲେଖା ହେଇଛି, ଏଇ ଶୋ ଉପରେ ମାରିଲେ ତୁମକୁ ଗୋଟେ ତୁମର ର୍ୟାଙ୍କ କାର୍ଡ଼ ମିଳିଯିବ। ହେଲା, ର୍ୟାଙ୍କ କାର୍ଡ଼ ତୁମମାନେ ଦେଖିପାରିବ। ର୍ୟାଙ୍କ କାର୍ଡ଼ ଦେଖିବା ପାଇଁ କେଉଁ ଭଳିଆ ନା ଏଇଭଳିଆ ଦେଖେ। ଦେଖ ପିଲାମାନେ, ବାରକୋଡ଼୍ ଦେଇ ସାରିଲା ପରେ ତୁମମାନଙ୍କୁ ଏଇଭଳି ଗୋଟେ ର୍ୟାଙ୍କ କାର୍ଡ଼ ଶୋ କରିବ। ଏଇଠି ବାରକୋଡ଼୍ ନମ୍ବର ଦେଲା। ବାରକୋଡ଼୍ ନମ୍ବର ଦେଲା ପରେ ଏଇଭଳି ତୁମକୁ ତୁମ ବାପାଙ୍କ ନାଁ, ମାଆଙ୍କ ନାଁ ଆସିବ, ଏଜ୍, ଡୋମିସାଇଲ୍। ଦେଖ, ତୁମର ଗୋଟେ ର୍ୟାଙ୍କ ଆସିବ, ଜେନେରାଲ ର୍ୟାଙ୍କ। ହେଲା, ଆଉ ଗୋଟେ ଯେଉଁମାନେ କାଷ୍ଟ ୱାଇଜ୍ ଥିବ, କାଷ୍ଟ ୱାଇଜ୍ରେ ଆସିବ। ଆଉ ଜେନେରାଲ ଥିବ ଯେଉଁମାନେ, ଜେନେରାଲ ର୍ୟାଙ୍କ ଆସିବ। ଏଇ ର୍ୟାଙ୍କ କାର୍ଡ଼ଟିକି ଡାଉନଲୋଡ଼୍ କରିବ। କଲା ପରେ ତୁମେ ମାନେ ଚଏସ୍ ଫିଲିଂ ଦେବ। ଏବେ କିନ୍ତୁ ଚଏସ୍ ଫିଲିଂ ଦେଇନଥାଅ। 13ରୁ 17 ତାରିଖ ଭିତରେ ତୁମମାନେ କଲେଜ ତୁମକୁ ଦେବା ପାଇଁ ପଡ଼ିବ। ବୁଝିପାରିଲ ନା ନାହିଁ? ମନ ଦେଇକି ମୋ କଥା ଶୁଣ। ମେରିଟ୍ ଲିଷ୍ଟ ଏବେ ବାହାରିଗଲା। ର୍ୟାଙ୍କ କାର୍ଡ଼ ବାହାର କରିକି ରଖିଦେବ। କଲା ପରେ ଆଜିରୁ, ଆଜି ତାରିଖ ଠାରୁ, 13 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ତୁମର କ'ଣ ରହିବ? ଫାଷ୍ଟ ସେମିଷ୍ଟାର ପିଲାମାନଙ୍କର କଲେଜ ସିଲେକ୍ସନ୍ ବା ଆମେ ତାକୁ କହୁଛେ ଚଏସ୍ ଫିଲିଂ। ଚଏସ୍ ଫିଲିଂ, ତୁମେ ଯେଉଁ ଇନଷ୍ଟିଚ୍ୟୁଟ୍ରେ ପଢ଼ିବ, ସେ ଇନଷ୍ଟିଚ୍ୟୁଟ୍କୁ ଦେବ। ଏଇ ଯେଉଁ ଚଏସ୍ ଫିଲିଂ କିପରି କରିବ, ମୁଁ ତା'ର ଗୋଟେ ନେକ୍ସଟ ଭିଡ଼ିଓରେ ଆଣିବି। କିନ୍ତୁ ଏବେ ତୁମେ ମାନେ ଆରାମରେ ଧୀରେ ଧୀରେ ଡାଉନଲୋଡ଼୍ କର। ବହୁତ ପିଲାମାନଙ୍କର ଡାଉନଲୋଡ଼୍ ହେବନି, ପ୍ରୋବ୍ଲେମ୍ ଦେଖେଇବ ବେଳେବେଳେ। କାରଣ କାହିଁକି ନା ଆଜି ସବୁଆଡ଼େ ମେରିଟ୍ ଲିଷ୍ଟ ବାହାରିଛି, ସେ ଜାମ୍ ଥିବ ସାଇଟ୍। ସାଇଟ୍ ଜାମ୍ ଥିବା କାରଣରୁ ଟିକେ ଲେଟ୍ ହେବ ବାହାରିବା। ତୁମେ ମାନେ ଆରାମରେ ଦେଇକି ରେଜଲ୍ଟ ବାହାର କରିବ। ବୁଝିପାରିଲ ନା ନାହିଁ? ଅସ୍ତବ୍ୟସ୍ତ ହେବନି, ଧୀରେ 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 ରେଜଲ୍ଟ ଦେଖିବ। ହେଲା, ଯଦି ନ ଆସିଲା, ଟିକେ ୱେଟ୍ କରିକି ତାପରେ ତୁମ ବାରକୋଡ଼୍ ନମ୍ବରକୁ ଦେବ। ବାରକୋଡ଼୍ ନମ୍ବର ଦେଇ ସାରିଲା ପରେ ତୁମମାନେ ଦେଖିପାରିବ। ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର ଏଇଭଳି ଭାବରେ ଡିପ୍ଲୋମା ତୁମମାନେ ମାର୍କ ଦେଖିପାରିବ। ଏଇ ର୍ୟାଙ୍କ କାର୍ଡ଼କୁ ତୁମମାନେ ଡାଉନଲୋଡ଼୍ କରିକି ରଖିଦେବ। ହେଲା, କିମ୍ବା ଫଟୋ ଉଠେଇକି ୟାକୁ ତୁମମାନେ ତୁମ ଫୋନ୍ରେ ସେଭ୍ କରିକି ରଖିଦେବ। ହେଲା, ଫଟୋ ତ ଉଠେଇକି କ'ଣ ସେଭ୍ କରିକି ରଖିଦେବ। ହେଲା, ଆଉ ତୁମେ ଚାହୁଁଛ ଓଡ଼ିଶାରେ କିଏ ଫାଷ୍ଟ ହେଇଛି ଦେଖିବା ପାଇଁ, ଓଡ଼ିଶାରେ ତାହେଲେ ଫାଷ୍ଟ ହେଇଛି କିଏ ଦେଖିବା ପାଇଁ ହେଲେ ତୁମମାନଙ୍କୁ ଏଇଠିକି ଯିବା ପାଇଁ ପଡ଼ିବ। ହେଲା, ବହୁତ ତାର ପ୍ରୋସେସ୍ ଅଛି। ଓଡ଼ିଶାରେ କିଏ ଫାଷ୍ଟ ହେଇଛି ଯଦି ଦେଖିବା ପାଇଁ ଚାହୁଁଛ, ସେଇଟା କିଛି ଦରକାର ନାହିଁ। ଓଡ଼ିଶାରେ ଯିଏ ଫାଷ୍ଟ ହେଇଛି, ଫାଷ୍ଟ ହେଇଥିବ ଆଉ। ହେଲା, ତୁମମାନେ ତୁମର ର୍ୟାଙ୍କ ଦେଖିଦିଅ। ର୍ୟାଙ୍କ ଦେଖିଲା ପରେ ତୁମମାନେ ଚଏସ୍ ଫିଲିଂ ପାଇଁ ଏବେ କଲେଜ ବାଛ। ପ୍ରଥମେ ର୍ୟାଙ୍କ ଦେଖିଦେଲ। ର୍ୟାଙ୍କ ଦେଖିଲା ପରେ ଏବେ କିପରି ତୁମେ ମାନେ କଲେଜ ବାଛିବ, କେଉଁ କଲେଜ ଭଲ, ୟାର ଉପରେ ଗୋଟେ ଭିଡ଼ିଓ ଆଣିବି। ଆଉ କିପରି ଆମେ ଚଏସ୍ ଫିଲିଂ ଦେବା, ପ୍ରଥମେ କେଉଁ କଲେଜ, ଦ୍ୱିତୀୟରେ କେଉଁ କଲେଜ, ତୃତୀୟରେ କେଉଁ କଲେଜ ଦେଲେ ଆମକୁ ଗୋଟେ ସିଟ୍ ସିଓର ମିଳିବ, ଏଇ ବର୍ଷ ଆଡ଼ମିସନ୍ ମିଳିବ, ଯେତେ ବି ର୍ୟାଙ୍କ ଥିଲେ ମିଳିବାର ଚାନ୍ସ ଆମକୁ ଅଧିକା ରହିବ କିମ୍ବା ଆମକୁ ମିଳିବାର ଚାନ୍ସ ବଢ଼ିଯିବ ଆମକୁ ଯଦି ମାର୍କ କମ୍ ଥାଏ। ଆଉ ମାର୍କ ତ ଯଦି ଅଧିକା ଥାଏ, ତାହେଲେ ନିଶ୍ଚୟ ମିଳିବ। କିପରି ଭାବରେ ପକାଇବ? ଯଦି ଭୁଲ ଭାଲ ଟିକେ ବି କରୁଛ, ତାହେଲେ ତୁମମାନେ ଆଡ଼ମିସନ୍ ପ୍ରୋସେସ୍ରୁ ବାଦ ପଡ଼ିବ। ବହୁତ ପିଲାମାନେ ରହିଯାଆନ୍ତି ଏଇ ଆଡ଼ମିସନ୍ ପ୍ରୋସେସ୍ରୁ ବାଦ ହେଇକି। ଚଏସ୍ ଫିଲିଂ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋସେସ୍। ହେଲା, ସେଇଥିପାଇଁ ମନ ଧ୍ୟାନ ଦେଇକି ମୋ କଥାକୁ ସବୁବେଳେ ଶୁଣୁଥିବ। ଆଉ ତୁମେ ମାନେ ବାରକୋଡ଼୍ ଦେଇକି ତୁମ ଆଗେ ର୍ୟାଙ୍କ କାର୍ଡ଼ ଡାଉନଲୋଡ଼୍ କରିନିଅ। ର୍ୟାଙ୍କ କାର୍ଡ଼ ଡାଉନଲୋଡ଼୍ ପରେ ତୁମମାନେ କେଉଁ କଲେଜ ତୁମକୁ ଯେଉଁଟା ମାନେ ତୁମ ମାର୍କ ଅନୁସାରେ ଯେଉଁ କଲେଜ ଯାଉଛି, ତାକୁ ତୁମେମାନେ ଗୋଟେ ଜାଗାରେ ଲେଖିକି ରଖ। ତୁମ ମାର୍କ ଏତିକି, ଇଏ କଲେଜ ଆର ବର୍ଷ ଏତିକି ନେଇଥିଲା, ସେକେଣ୍ଡ ବର୍ଷ ଏତିକି ନେଇଥିଲା, ଥାର୍ଡ଼ ବର୍ଷ ଏତିକି ନେଇଥିଲା, ତାକୁ ଏତିକି ଲେଖିକି ରଖିଦିଅ। ଦେନ୍ ତାପରେ ଦେଖିବା, ହେଲା, କ'ଣ ହେଉଛି। ତାପରେ ଚଏସ୍ ଫିଲିଂ ଦେବ। ଚଏସ୍ ଫିଲିଂ 13ରୁ 17 ତାରିଖ ପର୍ଯ୍ୟନ୍ତ। ଯେଉଁମାନେ ନ ପକାଇ ପାରୁଛ, ସେମାନେ ନିଜ ଯେଉଁଠି ଅନଲାଇନ୍ ସେଣ୍ଟର ଅଛି, ଫର୍ମ ପକାଯାଏ, ସେଠି ଯାଇକି ପକାଇ ପାରିବ। କିନ୍ତୁ ତୁମମାନେ ତୁମ କଲେଜରେ ଦେଖିନେବ ପୂର୍ବ ବର୍ଷ କେତେ ମାର୍କ ଯାଇଥିଲା। ସେଟାକୁ ଦେଖିବା ପାଇଁ ଚାହୁଁଛ, ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରିଥାଅ। ଏତିକି ରହୁଛି ପିଲାମାନେ। ଜୟ ଶ୍ରୀ